ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାବେଳର ସମାଚାର। କଟକ ନୁହେଁ ବିଶ୍ୱ ଦେଖିବ ବାଲିଯାତ୍ରା, ଇଣ୍ଡୋନେସିଆ ବାଲିରେ ଜମିବ କିଣାବିକା, ବଙ୍ଗୋପସାଗରରେ ମାଡ଼ି ଆସୁଛି ଲଘୁଚାପ, IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା, ଅନୁକମ୍ପାମୂଳକ ଥଇଥାନ ଯୋଜନାରେ ପୁଅକୁ ମିଳିପାରିବ ଚାକିରି, କେନ୍ଦୁଝର ମାଟିରେ ହୋଇଛି ଅଙ୍ଗୁର ଚାଷ, ଆଗକୁ ବଡ଼ ଆକାରରେ ଚାଷ କରିବାକୁ ଲକ୍ଷ୍ୟ, ବରିଷ୍ଠ ରାଜନେତା ଗୁଲାମ ନବୀଙ୍କ ବହିରେ ଲୁଲୁ ମହାପାତ୍ରଙ୍କ କଥା, ଝିଅ ଉପାସନା ବହି ପଢ଼ି ହେଲେ ଭାବବିହୁଳ, ଟ୍ୱିଟ୍ କରିଦେଲେ ଧନ୍ୟବାଦ, ଜେଲ୍ରେ କାଳକୋଠରୀରେ ବାହୁବଳୀ ମୁକ୍ତାର ଅନସାରୀ, 10 ବର୍ଷ ଜେଲ୍ ଦଣ୍ଡ ସହ 5 ଲକ୍ଷ ଜରିମାନା, ପାକିସ୍ତାନରେ ମୃତଦେହକୁ ମଧ୍ୟ ଛାଡ଼ୁନାହାନ୍ତି, କବରରୁ ଖୋଳି ଦୁଷ୍କର୍ମ କରୁଛନ୍ତି ଯୌନ ପିଶାଚୁ, ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ, ରାତାରାତି ତିଆରି ହେଉଛି ରାସ୍ତା, ମ୍ୟାଡ଼ାମ ଆସୁଛନ୍ତି ରାତାରାତି ସବୁ ରେଡ଼ି, ରାହୁଲ କେବେ ହେଲେ ପୁନେଶ ମୋଦିଙ୍କ ନାମ ନେଇନାହାନ୍ତି, ଅଭିଷେକ ମନୁ ସିଂଭି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି, ପ୍ରେମିକାର ପ୍ରତାରଣା ସହିପାରିଲେ ନାହିଁ ଯୁବକ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ କଲେ ଆତ୍ମହତ୍ୟା, ଷ୍ଟେଟ୍ GST ମାରାଥନ୍ ରେଟ୍, ବ୍ୟବସାୟ ମହେନ୍ଦ୍ର ବେହେରାଙ୍କର ଘର ସହ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ, LIC ଏଜେଣ୍ଟ ଥିଲେ, ବୃଦ୍ଧାବସ୍ଥାରେ ଆରମ୍ଭ କରିଥିଲେ ବ୍ୟବସାୟ, 92 ବର୍ଷ ବୟସରେ 20,000 କୋଟି କମ୍ପାନୀର ମାଲିକ, ଦାନ୍ତିୱାଡ଼ର ନକ୍ସଲ ହମଲା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ IG, ମେରେ ଭୀଷଣ ତାତି, ଗାୟବ ହୋଇଯିବ ବର୍ଷା, ସ୍ୱାଭାବିକଠାରୁ ଅଧିକ ଖରା ହେବାର ସମ୍ଭାବନା, ନିୟମକୁ ଫୁ, ବାଇପାସ୍ରେ ପଳାଉଛି ମୋ ବସ୍, ଜଗନ୍ନାଥ ଆମକୁ ପରୀକ୍ଷା କରିବାକୁ ଚାବି ହଜାଇ ଦେଇଥିଲେ, ସୌମ୍ୟରଞ୍ଜନ, ଉପନିର୍ବାଚନରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଲେ ଯିବି ମୋକିମ, ଅତିକ ଅସ୍ରଫଙ୍କ କଳା କାରନାମା, ମୁସଲିମ ଯୁବକଙ୍କୁ ପାକିସ୍ତାନ ପଠାଇ ଆତଙ୍କୀ ସଜାଉଥିଲେ, ଓଡ଼ିଶା ଉଠା ଜଳସେଚନ ନିଗମର ବିଭିନ୍ନ ଇଞ୍ଜିନିୟରିଂ ପଦବୀ ପାଇଁ ଜାରି ରହିଛି ଆବେଦନ, ଶେଷ ତାରିଖ May 10, ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ, ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କର ନିଷ୍ପତ୍ତି, ଶିକ୍ଷକ ନିଯୁକ୍ତି ଘୋଟାଲା ପ୍ରସଙ୍ଗ, ମୁଣ୍ଡ ନୁଆଇଲେ କଲିକତା ହାଇକୋର୍ଟ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ, କ୍ୱାଲିଟି ପରୀକ୍ଷାରେ 48 ଔଷଧ ଫେଲ୍, ତାଲିକାରେ BP ମେଡିସିନ୍ ବି ସାମିଲ, OET ପୂର୍ବତନ କୁଳପତି DP ରାୟଙ୍କ ପରଲୋକ, ରାହୁଲ ଗାନ୍ଧୀଙ୍କ କଥାରେ UPSC ପ୍ରସ୍ତୁତି ଛାଡ଼ି ବିଧାୟିକା ହୋଇଥିଲେ, ଏବେ ED ରାଡାରରେ ଅମ୍ବା ପ୍ରସାଦ, କୁଲିରୁ ହୋଇଥିଲେ IS, ମାଜିଷ୍ଟ୍ରେଟ୍କୁ ହତ୍ୟା କରିଥିଲେ MP।